ଆମେ ତିନି ଭାଇ ଭଉଣୀ ଆଜି ବସି ଭାବିଲି କି କଣ ଗୋଟେ ସ୍ପେଶାଲ ଆଇଟମ ଟେ କରିବା। ଆଜି ବାରଟା ଅଛି ନା, ଆଉ ବାର ମାନେ ଆଇଁଷ ବାର ଭାବିବେନି ନ, ଆମେ ତ ଭେଜିଟେରିଆନ ହେଇଗଲୁଣି, ଆମ ପାଇଁ ତ ସବୁଦିନ ସାଧା ବାର। ଆଉ ସାଧା ଭିତରେ ବି ଆମର ସବୁବେଳେ ପନିର ଠାରୁ ମସରୁମରେ ହିଁ ମାଡ଼। ଆପଣ ମାନେ ତ ମସରୁମର କ୍ୱାଣ୍ଟିଟି ଦେଖି ପାରୁଛନ୍ତି, ତ ସେଇ ହିସାବରେ ଅନୁମାନ କରିଦେବେ। କର୍ନଫ୍ଲୋର, ମଇଦା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଆମେ ବଢିଆ ସେ ଗୋଳେଇ ତାକୁ ଛାଣି ଦେଇଛୁ। ଆମେ ସିନା ନର୍ମାଲ ଛାଣି ଦେଇଛୁ, ଆପଣ ମାନେ ଚାହିଁଲେ ଅଦା ରସୁଣ ପେଷ୍ଟ ଅଲଗା କିଛି ମସଲା ପାଉଡର ଦେଇକି ଗୋଳେଇ ତାକୁ ଛାଣି ପାରିବେ। ତାପରେ କିଛି କଟା ଆଳୁ ଆଉ ମଟରକୁ ଭାଜି ଦେଇକି କଡେଇରେ ବଟର ଟିକେ ଗରମ କରିଦେଲି, ଆଉ କାଶ୍ମୀର ଚିଲି ପାଉଡରକୁ ଟିକେ ଗରମ କରିସାରିଲା ପରେ ସେଥିରେ କଟା ପିଆଜ ଦେଇକି ତାକୁ ବଢିଆ ସେ ଭାଜିଲି। ତାପରେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇକି ତାକୁ ଟିକେ କଷିଦେବି। ଦେନ୍ କାଜୁ, ଚାରମଗଜ, ଟମାଟୋ, ଗୁଜୁରାତି, ଗୋଲମରିଚର ପେଷ୍ଟ ଦେଇକି କିଛି ସମୟ ଯାଏ କଷିଦେବି। ମସଲା କଷି ହେଇସାରିଲା ପରେ ଡାଲଚିନି ପାଉଡର, ମିଟ୍ ମସଲା ଆଉ ମେଥି ପତ୍ର ଦେଇକି ଆଉ ଥରେ କିଛି ସମୟ ଯାଏ ମୁଁ କଷିଦେବି। କଷି ହେଇସାରିଲା ପରେ ମସଲା, ତାପରେ ଆଳୁ ଆଉ ଯୋଉ ମଟର ରଖିଥିଲେ ତାକୁ ଆଡ୍ କରିଦେବି। ଏବେ ଦରକାର ହିସାବରେ ପାଣି, ଲୁଣ ଆଉ ଗରମ ମସଲା ଦେଇକି କିଛି ସମୟ ଯାଏ ଫୁଟେଇ ଦେବି। ଫୁଟି ସାରିଲା ପରେ ଛାଣିକି ରଖିଥିବା ମସରୁମକୁ ବି ମୁଁ ଆଡ୍ କରିଦେବି। ଏବେ ରହିଲା ବସ୍ ମସରୁମକୁ ମସଲା ସହିତ ବଢିଆ ସେ ମିକ୍ସ କରିଦବା ଆଉ ରେଡି କରିଦବା ଏଇ ଟେଷ୍ଟି ଆଇଟମଟା ମସରୁମର। ବଟ୍ ଏଇ ଆଇଟମର ନାମକରଣଟା ନା ମୁଁ ସାଙ୍ଗମାନେ ଆପଣମାନଙ୍କ ଉପରେ ଛାଡ଼ିଲି।